Sai Mangalya, Sai Mangalya. ଓମ୍ ଶ୍ରୀ ସାଇ ଜ୍ଞାନମିଶ୍ର ଭକ୍ତିଭାବ ପରେ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛଟି ନେଉଛୁ। ଝରଣାଟିଏ ପରି ଝରିଯାଉଛି ସେ ସବୁ ଶବ୍ଦର ରୂପାନ୍ତର ଏକାଠି ହୋଇଗଲା ପରେ 20,000ରୁ ଅଧିକ ଧାଡ଼ି ଶ୍ରୀଗୁରୁ ଭାଗବତ ଯେତେ ପଢ଼ୁଥିଲେ ମନ ଭରୁନଥିବ ଲେଖାର ସେମିତି ଯେମିତି ଆହୁରି କେତେ ଦୂର ଯିବା ପାଇଁ କେତେ ଖଣ୍ଡ ଆହୁରି ବାହାରିବ। ତେବେ ପ୍ରତ୍ୟେକଟି ଖଣ୍ଡ ଭିତରେ ଯେଉଁ କଥା କୁହାହେଇଛି ତାର ଦିଗନ୍ତ ବାରି ହେବ ନାହିଁ, ସେ ଲମ୍ବି ଯାଇଛି ମାଟିରୁ ଆକାଶ। ଶ୍ରୀଗୁରୁ ଭାଗବତ ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଆଚ୍ଛା
ସାଇ ତା ବହି ଭିତରର ଅମୃତ ଶବ୍ଦମାନଙ୍କୁ ପଢ଼ିବା ଭିତରେ କେଉଁଠି କେଉଁଠି ଆଖି ଅଟକିବ, ମନ ଅଟକିବ, ଯେଉଁଠି ଅଟକିବ ସେଠି ଯଦି ଆମେ ଡୁବ ମାରିବା, ତା ଭିତରର କଥାକୁ ଟିକେ ପର୍ଯ୍ୟାଲୋଚନା କରିବାକୁ ଚେଷ୍ଟା କରିବା, ଏମିତି ଲାଗିବ ଏତେ ସରଳ ଶବ୍ଦ ଭିତରେ ଏତେ ଗହନ ତତ୍ତ୍ୱ କେମିତି ଦିଆହେଇଛି, କେମିତି ଝରି ଆସିଛି। ଧନ୍ୟ ଧନ୍ୟ ଯିଏ ଲେଖିଛି ତାକୁ, ଧନ୍ୟ ଯାହାଙ୍କ ଭିତରେ ପରିପ୍ରକାଶ ପାଇ ସେ ଗୁରୁ ନିଜେ ଏହି କଥା ଏଇ ଜଗତ ପାଇଁ ଭେଟି ଦେଇଛନ୍ତି। ନେଉଛୁ ବିରତି, ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ଗୋଟିଏ କଥା, ସିଏ କେମିତି ମନ ଭିତରେ ଦିଗଭାରିଣୀ ହୁଏ, ବତୀଘର ପରି ଏ ସଂସାର ସାଗରରେ ଯାଉଥିବା ପୋତକୁ ବାଟ ଦେଖାଏ, ବାଟ ଦେଖାଇବା ପାଇଁ, ପାରି କରିଦେବା ପାଇଁ ଭବନଈର ନାଉରି ଭାବରେ ଉଭା ହେଇଥିଲେ ସାଇ। ଏମିତି ତ କୁହାହେଇଛି, ଭବନଈରେ ଭାବ ତରେ ଭାବେ କରୁଥାଏ ପାରି, ଏପାରି ସେପାରି ଭଡ଼ା ଭଡ଼ା କରେ, ନାଉରି ନୁହେଁ କାହାରି, ଅତି ସହଜ ସରଳ ଭାବରେ ସାଧାରଣ ଜୀବନଯାପନ କରି କେତେ ଦୁଃଖୀ ରଙ୍ଗୀକୁ ସେ ପାରି କରିଛନ୍ତି, ତା କଥା କ'ଣ ଲେଖି ହେଇଛି ସବୁ, ଯେତିକି ଲେଖି ହେଇଛି ସେ ସାଇ ସଚ୍ଚରିତ। ଚାଉଡ଼ି ଶୋଭାଯାତ୍ରା ବାବାଙ୍କର ଶୋଇବା ଘର ବିଷୟରେ ପୂର୍ବରୁ ବର୍ଣ୍ଣନା କରାଯାଇଅଛି। ସେ ଦିନେ ମସଜିଦ୍ରେ ଶୟନ କରୁଥିଲେ ଏବଂ ପରଦିନ ଚାଉଡ଼ିରେ ଶୋଇଯାଉଥିଲେ। ଏହିପରି ପାଳି କରି ଦୁଇଟି ସ୍ଥାନରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ବାବାଙ୍କର ମହାସମାଧି ପର୍ଯ୍ୟନ୍ତ ଲାଗି ରହିଥିଲା। 1909 ଡିସେମ୍ବର ମାସଠାରୁ ଭକ୍ତମାନେ ବିଧିବଦ୍ଧ ଭାବରେ ଚାଉଡ଼ିରେ ବାବାଙ୍କର ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ଯେଉଁଦିନ ଚାଉଡ଼ିରେ ବିଶ୍ରାମ କରିବାର ପାଳି ପଡ଼ୁଥିଲା, ଭକ୍ତମାନେ ମସଜିଦ୍ଠାରେ ଏକତ୍ରିତ ହୋଇ ମସଜିଦ୍ ପ୍ରାଙ୍ଗଣରେ କିଛି ଘଣ୍ଟା ଧରି ଭଜନ କୀର୍ତ୍ତନ କରୁଥିଲେ। ପ୍ରାଙ୍ଗଣରେ ଏକ ପାଖରେ ଏକ ସୁସଜ୍ଜିତ ରଥ ଏବଂ ଅନ୍ୟ ପାଖରେ ତୁଳସୀ ଚଉରା ଥିଲା ଏବଂ ସମ୍ମୁଖରେ ସ୍ୱୟଂ ଶ୍ରୀ ସାଇନାଥ ବସୁଥିଲେ। ଭଜନ କରୁଥିବା ପୁରୁଷ ଓ ମହିଳାମାନେ ବିହିତ ସମୟରେ ପହଞ୍ଚି ଯାଉଥିଲେ ଏବଂ ଅନେକ ଭକ୍ତ ବିଭିନ୍ନ ବାଦ୍ୟଯନ୍ତ୍ର ଯଥା ଝାଞ୍ଜ, ଖୋଳ, କରତାଳ, ମୃଦଙ୍ଗ, ଗିନି, ଖଞ୍ଜଣି ଏବଂ ଢୋଲ ଆଦି ଆଣି ଏକତ୍ରିତ ହେଉଥିଲେ। ସତେ ଯେପରି ଶ୍ରୀ ସାଇନାଥ ଚୁମ୍ବକ ଭଳି ସମସ୍ତଙ୍କୁ ନିଜ ପାଖକୁ ଆକର୍ଷିତ କରି ଆଣୁଥିଲେ। କିଛି ଭକ୍ତ ବାହାରେ ଶୋଭାଯାତ୍ରା ନିମନ୍ତେ ମଶାଲ ଏବଂ ପାଲିଙ୍କି ଆଦି ସଜାଉଥିଲେ। କିଛି ଭକ୍ତ ହାତରେ ବେତବାଡ଼ି ଧରି ବାବାଙ୍କର ଜୟ ଜୟକାର କରୁଥିଲେ। ମସଜିଦ୍ର କୋଣକୁ ଏକ ଭବ୍ୟ ତୋରଣ ଦ୍ୱାରା ସଜା ଯାଉଥିଲା। ମସଜିଦ୍ର ଚାରିପାଖରେ ଧାଡ଼ି ଧାଡ଼ି ଦୀପ ଆଲୋକିତ ହୋଇ ଅତି ସୁନ୍ଦର ଦେଖାଯାଉଥିଲା। ବାହାରେ ବାବାଙ୍କର ଘୋଡ଼ା ଶ୍ୟାମକର୍ଣ୍ଣକୁ ସଜାଇ ଦିଆଯାଉଥିଲା। ଏହାପରେ ତାତ୍ୟା ପାଟିଲ କିଛି ଭକ୍ତଙ୍କ ସହ ବାବାଙ୍କ ସମକ୍ଷକୁ ଆସି ବାବାଙ୍କୁ ପ୍ରସ୍ତୁତ ହେବା ପାଇଁ ଅନୁରୋଧ କରୁଥିଲେ। ତାତ୍ୟା ନିଜେ ଆସି ବାବାଙ୍କର କାଖ ଧରି ଉଠାଇ ଦେଉଥିଲେ ଏବଂ ସେ ପର୍ଯ୍ୟନ୍ତ ବାବା ଧୀରସ୍ଥିର ଭାବରେ ନିଜ ସ୍ଥାନରେ ବସି ରହୁଥିଲେ। ତାତ୍ୟା ବାବାଙ୍କୁ ମାମା ଅର୍ଥାତ୍ ମାମୁଁ ବୋଲି ସମ୍ବୋଧନ କରୁଥିଲେ ଏବଂ ବାବାଙ୍କ ସହିତ ତାଙ୍କର ଅତି ଆନ୍ତରିକ ସମ୍ବନ୍ଧ ଥିଲା। ବାବା କାଫନି ପରିଧାନ କରି ସଟକାଟିକୁ କାଖରେ ଜାକି ହାତରେ ଚିଲମ ଏବଂ ଧୂଆଁପତ୍ର ଧରି ତଥା ଗୋଟିଏ ଚାଦର କାନ୍ଧରେ ପକାଇ ଚାଉଡ଼ିକୁ ଯିବା ପାଇଁ ପ୍ରସ୍ତୁତ ହୋଇଯାଉଥିଲେ। ଏହାପରେ ତାତ୍ୟା ବାବାଙ୍କ ଶରୀରରେ ଏକ ସୁନେଲି ଜରି କାମ କରାଯାଇଥିବା ଶାଲ ଘୋଡ଼ାଇ ଦେଉଥିଲେ। ପରେ ବାବା ନିଜର ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳି ଦ୍ୱାରା ଧୂନିର କାଠକୁ ଟିକେ ଭିତରକୁ ଠେଲି ଦେଉଥିଲେ ଏବଂ ମସଜିଦ୍ରେ ଜଳୁଥିବା ଦୀପଟିକୁ ଲିଭାଇ ଦେଉଥିଲେ। ଏହାପରେ ଖୋଳ, କରତାଳ, ମୃଦଙ୍ଗ, ତୁରି, ଭେରି ଆଦି ବାଦ୍ୟଯନ୍ତ୍ର ଦ୍ୱାରା ସେହି ସ୍ଥାନ ମୁଖରିତ ହୋଇ ଉଠୁଥିଲା। ସମସ୍ତ ଭକ୍ତମାନେ ବାଦ୍ୟଯନ୍ତ୍ର ତାଳେ ତାଳେ ବାବାଙ୍କର ନାମ ଜପ କରି ଏବଂ ଭଜନ ଗାଇ ଚାଲିବାକୁ ଲାଗୁଥିଲେ। ଆନନ୍ଦରେ ଅତିଶଯ୍ୟାରେ କେହି କେହି ନାଚିବାକୁ ଲାଗୁଥିଲେ ଏବଂ କେହି କେହି ବିଭିନ୍ନ ପତାକା ହାତରେ ଧରି ଶୋଭାଯାତ୍ରାରେ ଚାଲୁଥିଲେ। ବାବା ମସଜିଦ୍ର ପାହାଚରେ ପାଦ ଦେବା କ୍ଷଣି ଦ୍ୱାରପାଳମାନେ ଉଚ୍ଚକଣ୍ଠରେ ସାଇନାଥଙ୍କର ନାମ ଉଚ୍ଚାରଣ କରୁଥିଲେ। ଦୁଇଜଣ ଭକ୍ତ ବାବାଙ୍କର ଦୁଇ ପାର୍ଶ୍ୱରେ ଚାମର ଧରି ଚାଲୁଥିଲେ ଏବଂ କିଛି ଭକ୍ତ ବାବାଙ୍କୁ ପଙ୍ଖା ଦ୍ୱାରା ବିଞ୍ଚି ଦେଉଥିଲେ। ରାସ୍ତାରେ ଲୁଗା ଏବଂ କନା ଆଦି ବିଛାଇ ଦିଆଯାଉଥିଲା ଏବଂ ଭକ୍ତମାନଙ୍କୁ ହାତକୁ ଧରି ବାବା ତାହା ଉପରେ ଚାଲିଯାଉଥିଲେ। ବାବାଙ୍କର ବାମ ହସ୍ତକୁ ତାତ୍ୟା ଏବଂ ଦକ୍ଷିଣ ହସ୍ତକୁ ମହାଲସାପତି ଧରି ଚାଲୁଥିଲେ ଏବଂ ବାପୁ ସାହେବ ଯୋଉ ବାବାଙ୍କର ମସ୍ତକ ଉପରେ ଛତ୍ର ଧରି ଚାଲୁଥିଲେ।
ଏପରି ଭାବରେ ବାବାଙ୍କର ଭବ୍ୟ ଚାଉଳି ଯାତ୍ରା ସମ୍ପୂର୍ଣ୍ଣ ହେଉଥିଲା। ଅତି ସୁନ୍ଦର ଭାବରେ ସୁସଜ୍ଜିତ ଲାଲ ରଙ୍ଗର ଘୋଡ଼ା ସାମାକର୍ଣ୍ଣ ଆଗେ ଆଗେ ଚାଲି ଯାଉଥିଲା ଏବଂ ତାହା ପଛରେ ଦ୍ୱାରପାଳ ଭାରୁଆ ବାଦ୍ୟବାଦକ ଏବଂ ଅନ୍ୟ ଭକ୍ତମାନେ ଚାଲି ଚାଲି ଯାଉଥିଲେ। ବାଦ୍ୟଯନ୍ତ୍ରର ତାଳେ ତାଳେ ଶ୍ରୀ ସାଇନାଥଙ୍କ ନାମ ଜପ ଦ୍ୱାରା ଚତୁର୍ଦ୍ଦିଗ ମୁଖରିତ ହୋଇ ଉଠୁଥିଲା। ଶୋଭାଯାତ୍ରାଟି ଗଳିର ମୋଡ଼ ପାଖରେ ପହଞ୍ଚିବା ବେଳେ ଲୋକେ ଆନନ୍ଦରେ ଆତ୍ମବିଭୋର ହୋଇଯାଉଥିଲେ। ଗଳିମୁଣ୍ଡର ମୋଡ଼ରେ ପହଞ୍ଚିବା କ୍ଷଣି ବାବା ଚାଉଡ଼ି ଆଡ଼କୁ ନିଜର ଦିବ୍ୟ ନେତ୍ରରେ ଚାହିଁ ରହୁଥିଲେ ଏବଂ ତାଙ୍କର ମୁଖ ଜ୍ୟୋତିର୍ମୟ ହୋଇ ଉଠୁଥିଲା। ଏପରି ଜଣାଯାଉଥିଲା ସତେ ଯେପରି ବାବାଙ୍କର ମୁଖମଣ୍ଡଳ ସକାଳର ବାଳସୂର୍ଯ୍ୟଙ୍କ ଭଳି ଉଦ୍ଭାସିତ ହୋଇ ଉଠୁଥିଲା। ଉତ୍ତର ଦିଗକୁ ମୁଖ କରି ବାବା ଏକଚିତ୍ତ ହୋଇ ସେଠାରେ ଠିଆ ହୋଇ ରହୁଥିଲେ ଏବଂ ଏପରି ଜଣାଯାଉଥିଲା ସତେ ଯେପରି ବାବା ସେଠାରେ କାହାକୁ ଆବାହନ କରୁଥିଲେ। ବାଦ୍ୟଯନ୍ତ୍ରଗୁଡ଼ିକର ଧ୍ୱନିରେ ଚତୁର୍ଦ୍ଦିଗ ଗୁଞ୍ଜିତ ହେଉଥିଲା ଏବଂ ବାବା ତାହାର ତାଳରେ ନିଜର ଦକ୍ଷିଣ ହସ୍ତକୁ କିଛି ସମୟ ପାଇଁ ଉର୍ଦ୍ଧ୍ୱ ଏବଂ ନିମ୍ନ ଦିଗରେ ଚାଳନ କରୁଥିଲେ। ସେହି ସମୟରେ କାକା ସାହେବ ଏକ ଉର୍ପା ଥାଳିରେ କିଛି ଅବିର ମିଶ୍ରିତ ପୁଷ୍ପ ନେଇ ବାବାଙ୍କ ସମକ୍ଷକୁ ଯାଇ ବାବାଙ୍କ ଉପରେ ଘନ ଘନ ପୁଷ୍ପବୃଷ୍ଟି କରୁଥିଲେ। ଆମେ ଏଇଠି ଶେଷ କରୁଛୁ କାର୍ଯ୍ୟକ୍ରମ। ଦେଖୁଥିବେ ସାଇ ମାଙ୍ଗଲ୍ୟ ଏମିତି ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ। ସାଇ ମାଙ୍ଗଲ୍ୟ ସାଇ ମାଙ୍ଗଲ୍ୟ।